ବନ୍ଧୁଗଣ, ଆଜି ଆସନ୍ତୁ ବିଦ୍ୟାରେଖା ତଳେ ଥିବା ଅନ୍ୟ ରେଖାଗୁଡ଼ିକ ବିଷୟରେ ଜାଣିବା। ସବୁ ଭିଡ଼ିଓ ଗୁଡ଼ିକୁ ମୂଳରୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତ ବୁଢ଼ା ଆଙ୍ଗୁଠିର 2 ଗଣ୍ଠି ରେଖା ମଝିରେ ଥିବା ବିଦ୍ୟାରେଖା ତଳେ ଯଦି ଛକି କି କ୍ରସ୍ ଚିହ୍ନ ଥାଏ, ଛକି ବା କ୍ରସ୍ ଚିହ୍ନ ଥାଏ, ସେ ପିଲା ଶିକ୍ଷାରେ ଫେଲ୍ ହେଇଥାଏ। କୌଣସି ନା କୌଣସି ବିଷୟରେ ଫେଲ୍ ହେଇଥାଏ। ଯଦି କିମ୍ବା କୌଣସି ବର୍ଷ ସେ ବିଦ୍ୟାଧ୍ୟୟନରେ ଡ୍ରପ୍ କରିଥାଏ, କୌଣସି ବର୍ଷ ଡ୍ରପ୍ କରିଥାଏ। ଚିତ୍ର ଦେଖନ୍ତୁ, ଏଇଟା ହେଉଛି ବିଶି ଆଙ୍ଗୁଠି, ଏଇଟା ବୁଢ଼ା ଆଙ୍ଗୁଠି, ଏଇଟା ହେଉଛି ଗୋଟିଏ ପବ, ଗଣ୍ଠି ପାଖରେ ଅଛି ଗୋଟେ ରେଖା, ଏଇଟା ଗୋଟେ ଗଣ୍ଠି ପାଖରେ ରେଖା, ଦୁଇଟା ଗଣ୍ଠି ପାଖରେ ଦୁଇଟା ରେଖା ଅଛି। ଏଇ ମଝିରେ ଯେଉଁ ରେଖା ଅଛି ବିଦ୍ୟାରେଖା। ଏଠି ଯଦି ଛକି ଚିହ୍ନ ଥାଏ, ବିଦ୍ୟାରେଖା ପାଖକୁ ଛକି ଚିହ୍ନ ଲାଗିକିରି ହେଉ, ତା ଉପରେ ହେଉ, କରରେ ହେଉ, ଛକି ଚିହ୍ନ ଥିଲେ ପିଲାଟି ପରୀକ୍ଷାରେ ଫେଲ୍ ହୁଏ ଏବଂ ବେଳେବେଳେ ପିଲା ଫେଲ୍ ହେଇନଥାଏ, ଦେହ ଖରାପ ହୁଏ, ଅମୁକ ହୁଏ, ଯାହାଫଳରେ ପରୀକ୍ଷା ଦେଇପାରେନି, ଗୋଟିଏ ବର୍ଷ ତା'ର ଡ୍ରପ୍ ହୁଏ। ସେ ଡ୍ରପ୍ ହେବା ପିଲାଙ୍କର ବି ଏମିତି ଛକି ଚିହ୍ନ ଥାଏ। ଯଦି ଦ୍ୱିତୀୟ ଚିତ୍ର ଦେଖନ୍ତୁ, ଯଦି ବିଦ୍ୟାରେଖା ଲମ୍ବା ଥାଏ ଓ ତା କଡ଼ରେ ତ୍ରିଭୁଜ ଚିହ୍ନ ଥାଏ, ତେବେ ପିଲାଟି ଇଞ୍ଜିନିୟରିଂ ବା କୌଣସି ଟେକ୍ନିକାଲ ଶିକ୍ଷା ଲାଭ କରିଥାଏ। ଦେଖନ୍ତୁ, ଏଇଟା ବୁଢ଼ା ଆଙ୍ଗୁଠି, ତାର ପ୍ରଥମ ପବ, ବୁଢ଼ା ଆଙ୍ଗୁଠି ପ୍ରଥମ ପବ, ଏଇଟା ଗୋଟେ ଦ୍ୱିତୀୟ ପବ, ଏଇ ମଝିରେ ହେଉଛି ବିଦ୍ୟାରେଖା, ଏଇଟା ଲମ୍ବା ଅଛି, ଆଉ କରରେ 3 କୋଣିଆ ଟ୍ରାଙ୍ଗେଲ୍ ଚିହ୍ନ ଅଛି। ଏଭଳି ଚିହ୍ନ ଥିଲେ ପିଲାଟି ଇଞ୍ଜିନିୟରିଂ ହୁଏ। ଆଉ ଯଦି ଭାଗ୍ୟରେଖା ଲମ୍ବା ଥାଏ କି ରବିରେଖା, ଏଠି ଅଛି ରବିରେଖା, ରବିରେଖା ଏଇଠିକି ଯାଇଥାଏ ଅନାମିକା ଆଙ୍ଗୁଠି ତଳକୁ, ଏଇଠୁ ବାହାରିକିରି ଥାଏ କି ଦୁଇଟା ଯାକ ଉଭୟ ଥାଏ, ତାହେଲେ ତା ପ୍ରଫେସନରେ ସେ ବହୁତ ଉଚ୍ଚକୁ ଯାଇଥାଏ। ଆଜିକାଲି ଡାକ୍ତରୀ ଇଞ୍ଜିନିୟରିଂ ଛଡ଼ା ବହୁତ ବଡ଼ ବଡ଼ ପ୍ରଫେସନରେ ଶିକ୍ଷା ଦିଆଯାଉଛି। ପିଲା ବି ବହୁତ ବଡ଼ ବଡ଼ ଚାକିରି କରୁଛନ୍ତି। ଯଦି ବିଦ୍ୟାରେଖା କଡ଼ରେ ଷ୍ଟାର୍ ବା ତାରା ଚିହ୍ନ ଥାଏ, ତୃତୀୟ ଚିହ୍ନ ଦେଖନ୍ତୁ, ବିଦ୍ୟାରେଖା, ବୁଢ଼ା ଆଙ୍ଗୁଠି, ବିଦ୍ୟାରେଖା, ଏଇଟା ତା କଡ଼ରେ 2ଟା ପବ, ଭିତରେ ବିଦ୍ୟାରେଖା ଲମ୍ବା ଅଛି ଏବଂ ଷ୍ଟାର୍ ଚିହ୍ନ ଅଛି। ବିଦ୍ୟାରେଖା ଯଦି ଲମ୍ବା ଥାଏ ଏବଂ ଷ୍ଟାର୍ ଚିହ୍ନ ଥାଏ ତା କରରେ, ତେବେ ପିଲା ଏପରି ନୂତନ ପ୍ରଫେସନରେ ଶିକ୍ଷା ଲାଭ, ଉଚ୍ଚ ଶିକ୍ଷା ଲାଭ କରେ। ଭାଗ୍ୟରେଖା କି ରବିରେଖା ଯଦି ଲମ୍ବା ଥାଏ କି ଉଭୟ ଲମ୍ବା ଥାଏ, ଏଠି ଦେଖନ୍ତୁ ରବିରେଖା ଲମ୍ବା ଅଛି, ଯଦି ଭାଗ୍ୟରେଖା ବି ଥାଏ କିମ୍ବା ଉଭୟ ଥାଏ, ଲମ୍ବା ଥାଏ, ତାହେଲେ ସେଇ ନୂତନ ପ୍ରଫେସନରେ ବ୍ୟକ୍ତି ନୂତନ ବହୁତ ଉପରକୁ ଯାଏ, ବଡ଼ ବଡ଼ ଚାକିରି କରିଥାଏ। ବନ୍ଧୁଗଣ, ଯେଉଁମାନେ ଭିଡ଼ିଓ ଭଲକିରି ଆଗରୁ ଦେଖିନାହାନ୍ତି ସେମାନେ ସବସ୍କ୍ରାଇବ୍ କଲେ ପୁରୁଣା ଭିଡ଼ିଓ ଗୁଡ଼ାକ ବି ଦେଖିପାରିବେ। ଧନ୍ୟବାଦ।